ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ସାଙ୍ଗମାନେ, ଯେଉଁ ଜିନିଷକୁ ଭାବୁଛନ୍ତି ନା ଆପଣ ଅଦରକାର ଜିନିଷ ଭାବନ୍ତୁନି, ସେ ଅଦରକାର ଜିନିଷ ହିଁ ଦରକାରରେ ଆସିପାରେ। ମୋର କହିବା କାରଣ, ଯେମିତି ମା ଗୋଟେ ଜିନିଷ ଯେମିତି, ଆଉ ସେମିତି ଆପଣ ଭାବୁଛନ୍ତି ମା ଗୋଟେ ଅଦରକାର ଜିନିଷ, ବୟସ ହେଇଗଲେ, ବୁଢ଼ୀ ହେଇଗଲେ ମୁଁ ତାକୁ ବୃଦ୍ଧାଶ୍ରମ ଛାଡ଼ିଦେବି, ଇଏ କରିଦେବି, ଆମେମାନେ ବହୁତ ଖୁସିରେ ରହିବୁ, ସେଇଟା ବହୁତ ଭୁଲ ଧାରଣା ସାଙ୍ଗମାନେ। ସେଇ ଅଦରକାର ଜିନିଷ ଯେତେବେଳେ ଦରକାର ଥିଲା, ତୁମେ ତାକୁ ୟୁଜ୍ କରିଦେଇଥିଲ ନା, ତୁମ କାମରେ ଆସୁଥିଲା। ଏବେ ବି ଭାବ ନାହିଁ ସେ ଅଦରକାର ଜିନିଷ ଆଉ କାମରେ ଆସିବନି, ସେଇ ହିଁ କାମରେ ଆସିବ। ମା ହିଁ ମା ଯେମିତି, ସେମିତି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ମାଆର ଗୋଟେ ମା ଶବ୍ଦ ହିଁ ଦୁନିଆରେ ବହୁତ ଅଧୁରା, ମତଲବ ଯେତେ କହିଲେ ବି, ଯେତେ ନାମ ନେଲେ ବି ସରିବନି। ମାଆର ଉଚ୍ଚାରଣ, ମା ମମତା, ମାଆର କୋହ, ଏମିତି ମା, ମାଆର ଏମିତି ଗୋଟେ ଶବ୍ଦ, ଆଖିରୁ ଲୁହ ଆସିଯାଏ ଯେ ମା ଯେମିତି ଏବେ ଘର ଛାଡ଼ିକି ଏ ବାହାରେ ଖଟିବାକୁ ଆସିଛ, ଦାଦନ ଖଟିବାକୁ ଆସିଛ, ଟିକେ କଷ୍ଟ ହେଇଗଲା ପରେ ସାଙ୍ଗମାନେ, ମା କଥା ଭାବି ନେବ ନା, ତୁମ କଷ୍ଟ ପୁରା ବହୁତ ଦୂର ହେଇଯିବ। ମୁଁ କହିବା କାରଣ, ମୁଁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଦୟାକରି ଏମିତି ଅଦରକାରୀ ଜିନିଷକୁ ସେମିତି, ଯେମିତି ମା ତୁମର, ସେମିତି ଅଦରକାରୀ ଜିନିଷକୁ ସେମିତି ଭାବନ୍ତୁ, କାହିଁକିନା କେବେ ବି ଜୀବନରେ ତୁମ କାମରେ ହିଁ ଆସିବ। ଯେକୌଣସି ଯେଉଁଠି ଯେଉଁ କାମକୁ ତୁମେ ଯାଉଥିବ, ଅସଫଳ ଭାବୁଥିବ, ଯଦି ମାଆର ଆଶୀର୍ବାଦ ନଥିବ, ତାହେଲେ ସେ କାମ ହିଁ ସଫଳ ହେବନି। ମାଆର ଯଦି ଆଶୀର୍ବାଦ ଥିବ, ସେ କାମ ହିଁ ସଫଳ ହେବ। ବହୁତ ଏମିତି ଅଦରକାର ଜିନିଷକୁ ଯେ ଫୋପାଡ଼ନ୍ତୁନି, ତାକୁ ସାଇତିକି ଯତ୍ନରେ ରଖନ୍ତୁ, କେବେ ନା କେବେ କାମରେ ଆସିବ। ସାଥିରେ ନେଇ ବୁଲନ୍ତୁ। ଯେମିତି ମାଆର ଶବ୍ଦ, ମା ତୁମ, ଯଦି ମା ତୁମର ଆଶୀର୍ବାଦ ତୁମ ଉପରେ ଥିବ ନା, ମାଆର ଆଶୀର୍ବାଦ, ସେମିତି କେଉଁ କାମ ଅଧୁରା ରହିବନି କି ରହିନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।